ବାଛୁରୀ ପେଟରେ ନିଆଁ ଦିଶୁଛି। ଠିକ୍ ଦେଖୁଛନ୍ତି, ଏହା କୌଣସି ଯାଦୁ ବା ମ୍ୟାଜିକ୍ ନୁହେଁ। ବାସ୍ତବରେ ଏହା ହେଉଛି ଗୋ ମାହାତ୍ମ୍ୟ। ଶିଖରପୁର ଗୋସେବା ଆଶ୍ରମରେ ଆଜିର ଏହି ଦୃଶ୍ୟରେ ବାଛୁରୀଟି ପେଟ ଫୁଲା ଜନିତ ରୋଗରେ ଜର୍ଜରିତ ହୋଇ ଯନ୍ତ୍ରଣାରେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା, ଯେଉଁଥିପାଇଁ ବାଛୁରୀକୁ ଶୁଆଇ ତୁରନ୍ତ ଚିକିତ୍ସା କରାଯାଇଥିଲା। ଯନ୍ତ୍ରଣାର ଜଲ୍ଦି ଉପଶମ ଆବଶ୍ୟକ ଥିଲା, ଯେଉଁଥିପାଇଁ ପେଟର ବାମ ପାର୍ଶ୍ୱରେ ଏକ ଛୁଞ୍ଚି ଫୁଟାଯାଇ ଯନ୍ତ୍ରଣାଦାୟକ ଗ୍ୟାସ୍ ବାହାରକୁ ନିର୍ଗତ କରାଯାଉଥିଲା, ଯାହାର ପରବର୍ତ୍ତୀ ସମୟରେ ବାଛୁରୀଟି ସୁସ୍ଥ ଅନୁଭବ କରିପାରିଥିଲା। ଗ୍ୟାସ୍ ବାହାରୁଥିବା ସମୟରେ ଆମର ଗୋସେବକ ଭାଇ ପରୀକ୍ଷଣ ଦୃଷ୍ଟିରୁ ଦିଆସିଲିର ପ୍ରୟୋଗ କରିଥିଲେ, ଯାହାର ଫଳାଫଳ ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଛି। ଛୋଟ ପେଟରୁ ନିର୍ଗତ ଇନ୍ଧନରେ ଏତେ ସମୟ ନିଆଁ ଜଳିଥିଲା ଯେ ଯାହା ଏକ ଗ୍ଲାସ୍ ପାଣି କିମ୍ବା ଏକ ଗ୍ଲାସ୍ କ୍ଷୀରକୁ ଫୁଟାଇବାରେ ସାମର୍ଥ୍ୟ ହେବ। ବିଜ୍ଞାନ ଲିଖିତ ଏକ ଗ୍ଲାସ୍ ଗୋବରରୁ 15ରୁ 30 ଲିଟର ବାୟୋଗ୍ୟାସ୍ ଆମେ ପାଇପାରିବା। ଯଦି ଗୋବରରେ ଗହମର ଭୂଷା ଥାଏ, ତେବେ ଏହି ବାୟୋଗ୍ୟାସ୍ ବଢ଼ି 30ରୁ 60 ଲିଟରରେ ପହଞ୍ଚିପାରିବ। ଶିବଶକ୍ତି ଗୋସେବା ସଂଘ ଏହି ଭିଡ଼ିଓ ମାଧ୍ୟମରେ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ସରକାରଙ୍କ ଯାଏଁ ସମସ୍ତଙ୍କୁ ପୁନଃସ୍ମରଣ କରାଉଛି ଯେ ସରକାର ଏହାକୁ ଏକ ବଡ଼ ପ୍ରୋଜେକ୍ଟରେ ରୂପାନ୍ତରିତ କରିଲେ ଘରେ ଘରେ ଏଲ୍ ପି ଜି ପରିବର୍ତ୍ତେ ଗୋବର ଗ୍ୟାସ୍ର ସିଲିଣ୍ଡର ବ୍ୟବହାର ହୁଅନ୍ତା, ଯାହା ଦର୍ଶାଉଛି ଯେ ଏଥିରେ ସମସ୍ତ ଗୋବଂଶଙ୍କ ସଂରକ୍ଷଣ ହୋଇପାରିବ, ଗୋ ଚାଲାଣ ବନ୍ଦ ହୋଇଯିବ, ସମସ୍ତ ପ୍ରାଣୀ ସମାଜ ବିକଶିତ ଦିଗକୁ ଅଗ୍ରସର ହେବ, ଭାରତ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହୋଇ ପୁନଃ ବିଶ୍ୱଗୁରୁ ଭାବରେ ଉଭା ହେବ, ଏଥିରେ ସନ୍ଦେହ ନାହିଁ। ଏହି ମୂଳଭୂତ କାରଣରୁ ମନୁଷ୍ୟ ଗୋକୁ ମାତା ସମ୍ବୋଧିତ କରିଥାଏ। ମାଆର ଅର୍ଥ, ମା ଯେତେ କଷ୍ଟ ପୀଡ଼ାରେ ଥିଲେ ମଧ୍ୟ ତା'ର ସନ୍ତାନକୁ ଦୁଃଖ ପରିବର୍ତ୍ତେ ଅନେକ ସୁବିଧା ଯୋଗାଇ ସୁଖ ଅନୁଭବ କରାଏ। ଆଜିର ଏହି ଦୃଶ୍ୟରେ ବାଛୁରୀ ରୂପୀ ଗୋମାତାଟି ଏତେ ଯନ୍ତ୍ରଣାରେ ଥାଇ ମଧ୍ୟ ମନୁଷ୍ୟ ରୂପୀ ସନ୍ତାନର କଲ୍ୟାଣାର୍ଥେ ଇନ୍ଧନ ରୂପୀ ବାୟୋଗ୍ୟାସ୍ ଦେବାରେ ସମର୍ଥ। ଜୟ ଗୋମାତା, ଜୟ ଗୋପାଳ।